Hi everyone, welcome back to my channel Surekha Official. Today is a very special day, Ganesh Puja. Let's celebrate together and enjoy all beautiful moments of this festival. ଏବେ ଆମେ ଅଛୁ କମ୍ପ୍ୟୁଟର ଆସି ପହଞ୍ଚି ଯାଇଛୁ ଆଉ ଏଇଠି ଫଟୋ ଉଠାଉଛି ଚତୁର୍ଥୀ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗୀତ ସାଉଣ୍ଡ ହଉଛି ଶୁଭୁନି କିଛି ହେଲା ଚଳେଇ ନେବେ ଆଉ ସେଇ ତଳେ ହଉଛି ଡେକୋରେସନ ଦେଖିପାରୁଥିବେ। ଆମେ ଭାବିଲୁ ଟିକେ ଛାତ ଉପରକୁ ଆସି ବ୍ଲଗଟା ଷ୍ଟାର୍ଟ କରିଦେବୁ। ଏବେ ଆମେ ଛାତ ଉପରେ ଅଛୁ, ତଳେ ସବୁ ପୂଜା ହଉଛି, ଗୀତ ବାଜୁଛି ତ ସାଉଣ୍ଡ ଶୁଭୁନି। ଖରା ବି ବହୁତ ଜୋର ହଉଛି। ଆମେ ସବୁ ଛାତ ଉପରେ ଥିଲୁ, ସାର୍ ଆମକୁ ଡାକିଲେ ଯେହେତୁ ଏବେ କଳସୀ ବୁଡ଼ିଆ ଟାଇମ୍ ହେଇଗଲାଣି, କଳସୀ ବୁଡ଼ା ହେବ, ସେଥିପାଇଁ ସାର୍ ଆମକୁ ଡାକିଲେ ଚାଲ କଳସୀ ବୁଡ଼ିକି ଆସିବା। ଆମେ ଏବେ ଯାଉଛୁ କଳସୀ ବୁଡ଼ିବାକୁ ଆଉ ଏଇଠି ଅପେକ୍ଷା କରିଥିଲୁ କି ପିଲାମାନେ ସବୁ ଆସିଲେ କଳସୀ ବୁଡ଼ିବାକୁ ଯିବୁ। ଆମେ ଏବେ ଯାଉଛୁ ଗୋଟେ ଗାଁ ଭିତରକୁ କଳସୀ ବୁଡ଼ିବା ପାଇଁ। ଏଇଠି ସବୁ ପିଲାମାନେ କଳସୀ ବୁଡ଼େଇକି ନେଇ ଆସିଲେ, ଏବେ ଆମେ ଯାଉଛୁ। A few moments later. ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ଆମେ କଳସୀ ବୁଡ଼େଇ ଆସିଲା ବେଳକୁ ଗଣପତି ବାପାଙ୍କର ମୁହଁ ବି ଖୋଲା ସରିଯାଇଛି। ଆପଣମାନେ ଏବେ ଏନ୍ଜୟ କରନ୍ତୁ ପୂଜାକୁ। ଆଗକୁ ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ସେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। A few moments later. ପୂଜା ସରିକି ପୁଷ୍ପାଞ୍ଜଳି ଦେଇ ସାରିକି ଏଇଠି ଖାଇବାର ବ୍ୟବସ୍ଥା ବି ହେଇଯାଇଥିଲା। ଆମେ ଏବେ ଖାଇବା ନେଇକି ଯିବୁ ଖାଇବା ପାଇଁ। ଏଇଠି ସମସ୍ତେ ଛାତ ଉପରକୁ ପଳେଇ ଆସିଛନ୍ତି, ପୁଅ ଝିଅ ସମସ୍ତେ ଏଇଠି ଆସି ସମସ୍ତେ ଖାଉଛନ୍ତି। କିଏ ବସିକି କିଏ ଠିଆ ହେଇକି କିଛି ବି ଖାଉଛନ୍ତି, ସମସ୍ତେ ଖାଇ ଏତେ ବଡ଼ ଛାତ ଏଇଟା ବାଇଗଣ ନୁହଁ, ଏଇଟା ହେଉଛି ପୁରୀ ତରକାରୀ ଯେଉଁଟା ଆମ କମ୍ପ୍ୟୁଟରରେ ଦିଆଗଲା ଆମକୁ ଖାଇବା ପାଇଁ। ଆଉ ଏମାନେ ଏଠି ନ ଖାଇକି ଦାନ୍ତ ଦେଖାଉଛନ୍ତି। ଏବେ ଆମର ଖିଆପିଆ ସରିଲା, ଏବେ ଆମେ ଟିକେ ବସିଛୁ, ତାପରେ ଘରକୁ ପଳେଇବୁ। ଆଉ ଆମ ସାଙ୍ଗମାନେ ବି ଆହୁରି ଅଛନ୍ତି, ଆସିଲେ ଆମେ ସବୁ ଘରକୁ ଯିବୁ। ଆଉ ଟିକେ ଚାଲ ଫଟୋ ଫଟୋ ଟିକେ ଉଠିଦେବା। ଏଇଠି ବସିକି ଫୋନ୍ ଚଲାଉଛି, ହାଇ କରିଦେ ଟିକେ। ବହୁତ ନିରୀହ ପ୍ରାଣୀ ବଢ଼ିଆ ହାଇ କରୁଛି। ଖାଇ ତ ଖୁସିକି ତ ଆଇଲୁ, ଆଉ ପୁଣି କ'ଣ?
ये लुक देखी दूसरी मोर लुक